ଜୟ ଜଗନ୍ନାଥ। ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ମୁଁ ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଖି ଆଗରେ ରଖି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ମୋତେ ଲାଇଭ୍ ଆସିବା ପାଇଁ ପଡ଼ିଛି। ପ୍ରଥମେ ମୁଁ ଓଡ଼ିଶା ଅଭିଭାବକ ମହାସଂଘର ଆମର ସମ୍ମାନୀୟ ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଏବଂ ରାଜ୍ୟସ୍ତରୀୟ ସମସ୍ତ ନେତୃତ୍ୱମାନଙ୍କୁ ଏବଂ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରୁ ଯେଉଁମାନେ ଅଭିଭାବକ ମହାସଂଘରେ ଆଗରେ ରହି କାମ କରୁଛନ୍ତି ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ବିଶେଷ କରି ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲାର ଆମ ସମସ୍ତଙ୍କର ଆଡ଼ଭାଇଜର ମାନେ, ସମ୍ମାନୀୟ ଆଡ଼ଭାଇଜର ମାନେ ଆଡ଼ଭୋକେଟ୍ ବାସୁଦେବ ଷଡ଼ଙ୍ଗୀ ସାର୍, ବଡ଼ ଭାଇ ବିକାଶ ଚନ୍ଦ୍ର ମାନା, ବଡ଼ ଭାଇ ଅରୁଣ କୁମାର ପାଣି, ବ୍ରଜ ଭାଇ ଏବଂ ମନୋରଞ୍ଜନ ସାର୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ସୁନାମଧନ୍ୟ ଶିକ୍ଷକ, ଜଗତସିଂହପୁରର ଗର୍ବ, ସମସ୍ତ ଆଡ଼ଭାଇଜର ମାନଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆମ ସାଙ୍ଗେ ସାଙ୍ଗେ ରହିକି ଆମ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆମେ କେମିତି ଜଗତସିଂହପୁର ଜିଲ୍ଲା ସମେତ କହି ରଖିବା ପାଇଁ ଚାହିଁବି, ଜଗତସିଂହପୁର ଜିଲ୍ଲା ସମେତ ସାରା ଓଡ଼ିଶାରେ ଅଭିଭାବକ ମହାସଂଘର ଲକ୍ଷ୍ୟ ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କର ଅଧିକାର ରକ୍ଷା ପାଇଁ କାର୍ଯ୍ୟ କରିବା। ଏଇ ଯେଉଁ ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କର ଅଧିକାର ରକ୍ଷା ପାଇଁ ଏଇ ଯେଉଁ ସଂଗ୍ରାମ ଚାଲିଛି, ଏ ସଂଗ୍ରାମର ସମସ୍ତ ପୁରୋଧା ରାଜ୍ୟସ୍ତରୀୟ ସମସ୍ତ ନେତୃତ୍ୱମାନଙ୍କୁ ଆଉ ଥରେ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ଚିର ଋଣୀ ହୋଇ ସର୍ବଦା ରହିବି ଯେ କେହି ଯେତେବେଳେ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରୁନାହାନ୍ତି, ସେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ସହିତ ଆଗରେ ରହି କାର୍ଯ୍ୟ କରି ଓଡ଼ିଶାରେ ଗୁଣାତ୍ମକ ମାନର ଶିକ୍ଷା ପାଇଁ ଯେଉଁ ଚିନ୍ତା ଭାବନା ତିଆରି ହେଇଛି, ସେଥିପାଇଁ ମୁଁ ଆଉ ଥରେ ପ୍ରଣାମ ଜଣାଇବି। ଏବଂ ଆଜିର ବିଷୟବସ୍ତୁକୁ ଖୁବ୍ ଶୀଘ୍ର ଯିବା ପାଇଁ ଚାହିଁବି। ଆଜିର ବିଷୟବସ୍ତୁ ହେଉଛି, ଆମେମାନେ ସମସ୍ତେ ଜାଣିଛେ, ଆଉ ଥରେ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଆଜି ଶିକ୍ଷା ଅଧିକାର ଆଇନ 2009ର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଆଜି 10 ତାରିଖ, ଫେବୃଆରୀ 10 ତାରିଖ, ଯେଉଁଠି ଆଜି ସେଇଟା ଆରମ୍ଭ ହେଉଛି, ଖୋଲିଛି ପାରଦର୍ଶୀ ପୋର୍ଟାଲ। ଶିକ୍ଷା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଦାବି ଫଳରେ ଗତ ବର୍ଷ ସେ ଅଫଲାଇନରେ କରାଯାଉଥିବା ଆପ୍ଲାଇର ବ୍ୟବସ୍ଥାକୁ ଅନଲାଇନରେ କରାହେଇଥିଲା। ତେଣୁ ଆଜି ଏ ବର୍ଷ 2022-23 ବର୍ଷ ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲଟା ଖୋଲିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ତଥ୍ୟ ଦେବି। ଆଶା କରିବି ଆମେ ସମସ୍ତେ ମିଳିମିଶି ଏଇ ଶିକ୍ଷା ଅଧିକାର ଆଇନକୁ, ଯେଉଁମାନଙ୍କ ପାଇଁ ଏଇଟା ତିଆରି ହେଇଛି, ଯେଉଁମାନେ କି ଗରିବ ଶ୍ରେଣୀ, ର ପିଲାମାନେ ଏଥିରେ ପାଠ ପଢ଼ିବା ପାଇଁ ଏଇଟା ତିଆରି ହେଇଛି। ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଆକୁ ଆଗକୁ ନେବା। ଶିକ୍ଷା ଅଧିକାର ଆଇନ 2009 ଯେଉଁ ତିଆରି କରାହେଇଥିଲା, ସାରା ଓଡ଼ିଶାରେ ଆମ ପିଲାମାନେ, ଗରିବ ପିଲାମାନେ, ଯେଉଁମାନେ ୱିକର ସେକ୍ସନରେ ଅଛନ୍ତି, ସେମାନେ କେମିତି ପ୍ରାଇଭେଟ ସ୍କୁଲରେ, ଓଡ଼ିଆ ମାଧ୍ୟମ ଓ ଇଂରେଜୀ ମାଧ୍ୟମର ପ୍ରାଇଭେଟ ସ୍କୁଲରେ ମାଗଣାରେ ପାଠ ପଢ଼ିପାରିବେ ଏବଂ 25% ପିଲା ଏଥିରେ ମାଗଣାରେ ପଢ଼ିପାରିବେ। ସରକାରଙ୍କ ତରଫରୁ ଆର ପ୍ରସାର ପ୍ରଚାର ଏତେ ମାତ୍ରାରେ କରାଯାଉନି। ଏଇ ଲାଇଭ୍ ମାଧ୍ୟମରେ ମୁଁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏଟା ପ୍ରଚୁର ପରିମାଣରେ ପ୍ରସାର ପ୍ରଚାର ସରକାରଙ୍କ ତରଫରୁ କରାଯାଉ। ଗରିବ ଶ୍ରେଣୀର ପିଲାମାନେ ଉପକୃତ ହୁଅନ୍ତୁ। ଶିକ୍ଷାରେ ପଛରେ ପଡ଼ିଥିବା, ଧାଡ଼ିର ପଛରେ ଛିଡ଼ା ହେଇଥିବା ପିଲାମାନେ ଆଗକୁ ଆସନ୍ତୁ, ଶିକ୍ଷାର ବିକାଶ ହଉ। ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏତିକି ଅନୁରୋଧ। ଏଇ ଯେଉଁ ଶିକ୍ଷା ଅଧିକାର ଆଇନକୁ କେଉଁମାନେ ଏଥିରେ ଲାଭାଂଶ ନେଇପାରିବେ, ଏଥିରେ ସାମିଲ ହେଇପାରିବେ, ସେ ପିଲାମାନେ, ସେ ଯୋଗ୍ୟ ପିଲାମାନେ କିଏ? ଯେଉଁମାନେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପିଲାମାନେ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପିଲାମାନେ ଆମେ କାହାକୁ ଭାବିବା? ଯେଉଁମାନଙ୍କ ପାଖରେ, ପରିବାର ପାଖରେ ବିପିଏଲ୍ କାର୍ଡ଼ ଅଛି, ଇନକମ୍ ସାର୍ଟିଫିକେଟରେ ସେମାନଙ୍କର କମ୍ ରୋଜଗାର ବୋଲି ସେମାନେ ଦେଇପାରିବେ, ଯେଉଁମାନଙ୍କ ପାଖରେ ଏନ୍ଆର୍ଜିଏସ୍ କାର୍ଡ଼ ଅଛି, ଯେଉଁଟାକୁ ଏମ୍ଜିଏନ୍ଆର୍ଇଜିଏ କୁହାଯାଉଛି, ପିଡିଏସ୍ ବା ରାସନ କାର୍ଡ଼ କୁହାଯାଉଛି, ଆଉ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଇ ଯେଉଁ ଗୁଡ଼ାକ ଥିବ ସମସ୍ତଙ୍କ ପାଖରେ, ସବୁ ଲୋକମାନଙ୍କର ଏଇ ଯେଉଁମାନେ ଏଇଗୁଡ଼ାକ ଅଛି, ସେମାନେ ଇଲିଜିବୁଲ୍ ହେଇପାରିବେ ଏଇ ଶିକ୍ଷା ଅଧିକାର ଆଇନ ବଳରେ 22-23 ବର୍ଷ, 2022 ଆଉ 23 ଶିକ୍ଷାବର୍ଷରେ ନିଜ ପିଲାଙ୍କ ନାଁ ପକାଇବା ପାଇଁ। ଏବଂ ସେ ପିଲାମାନେ 3ରୁ 6 ବର୍ଷ ଭିତରେ ସେମାନଙ୍କର ବୟସ ହେଇଥିବ, ସେମାନେ ଏଇଆକୁ ଆପ୍ଲାଏ କରିପାରିବେ। ଶିକ୍ଷା ଅଧିକାର ଆଇନ ବଳରେ ସେମାନେ ମାଗଣାରେ ପାଠ ପଢ଼ିପାରିବେ। ଆଉ କିଛି ପିଲାମାନଙ୍କୁ ଶିକ୍ଷା ଅଧିକାର ଆଇନ ବଳରେ ଆମେ ସାମିଲ କରିପାରିବା, ସରକାର ତାର ବ୍ୟବସ୍ଥା କରିଛନ୍ତି। ଯେଉଁ ପିଲାମାନଙ୍କର ଘର ଦ୍ୱାର ନାହିଁ, ଘର ଦ୍ୱାର ନଥିବା ପିଲା, ଭିକ ମାଗିକିରି ଚଳୁଥିବା ପିଲା, ଯେଉଁମାନଙ୍କର ଛୋଟ ପିଲା 3ରୁ 6 ବର୍ଷ ଭିତରେ ଏମିତି ଛୋଟ ପିଲା କିଏ ବୁଲୁଛନ୍ତି, ଶିଶୁ ଶ୍ରମିକ, ଆଉ ଏଭଳିଆ କିଛି ପିଲାମାନଙ୍କୁ ଆମେ ଏଥିରେ ସାମିଲ କରିପାରିବା। ଆଉ ଟିକେ ଆଗକୁ ବଢ଼ିବା ଯେ ଏ ଶିକ୍ଷା ଅଧିକାର ଆଇନ ପାଇଁ ଆମକୁ କ'ଣ ଡକୁମେଣ୍ଟସ୍ ଦରକାର ହେଉଛି। ପ୍ରଥମେ ପିଲାର ବାର୍ଥ ସାର୍ଟିଫିକେଟ୍ ଦରକାର। ଯେଉଁ ପିଲାର ଆପ୍ଲାଏ ହେବ 3ରୁ 6 ବର୍ଷ ଭିତରେ, ଏଣ୍ଟ୍ରି କ୍ଲାସ୍ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଆ ମିଡ଼ିୟମ୍ ହେଲେ ବୋଧ, ପ୍ରାରମ୍ଭ, ପ୍ରଥମ, ଇଂରେଜୀ ମାଧ୍ୟମ ହେଲେ ଏଲ୍କେଜି, ୟୁକେଜି, ଷ୍ଟାଣ୍ଡାର୍ଡ଼ 1 ବା ପ୍ରେପ୍ 1, ପ୍ରେପ୍ 2, ଷ୍ଟାଣ୍ଡାର୍ଡ଼ 1, ଅର୍ଥାତ ପ୍ରାରମ୍ଭିକ ଶ୍ରେଣୀ ଗୁଡ଼ିକରେ ଆମେ ପିଲାମାନଙ୍କୁ, ୱିକର ସେକ୍ସନରେ ଥିବା ପିଲାମାନଙ୍କୁ ଆମେ ଉଭୟ ଓଡ଼ିଆ ଓ ଇଂରେଜୀ ମାଧ୍ୟମ ବିଦ୍ୟାଳୟରେ ମାଗଣାରେ ପଢ଼ାଇବାର ସୁଯୋଗ ଆମେ ପାଇପାରିବା। ଯେଉଁ ଡକୁମେଣ୍ଟସ୍ ଦରକାର ହେଉଛି, ସେ ଡକୁମେଣ୍ଟସ୍ ହେଉଛି, ପ୍ରଥମେ ହେଉଛି ବାର୍ଥ ସାର୍ଟିଫିକେଟ୍ ପିଲାର ଦରକାର ହେବ। ଦ୍ୱିତୀୟ କଥା ହେଉଛି ଆଇଡେଣ୍ଟିଟି ପ୍ରୁଫ୍ ଦରକାର ହେବ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ମାନଙ୍କର। କ'ଣ କ'ଣ ଦରକାର ହେବ? ଯେମିତିକି ଆଧାର card, voter identity card, ration card, attested photo ଉଭୟ ବାପା ମା ମାନେ ପିତାମାତାଙ୍କର ଏବଂ ପିଲାଙ୍କର। ଯଦି ପିଲା ଡିଜାବିଲିଟି ହେଇଥାଏ, ଡିଜାବିଲିଟି ସାର୍ଟିଫିକେଟ୍। ଏଇଟା ଆମେ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆମ ପାଖରେ ରଖିବା ପାଇଁ ପଡ଼ିବ ବା ଆମକୁ ଦରକାର ହେବ ଏଇଟାକୁ ଆମେ ଯେତେବେଳେ ଆପ୍ଲାଏ କରିବା ଶିକ୍ଷା ଅଧିକାର ଆଇନରେ ପିଲାମାନଙ୍କୁ ମାଗଣାରେ ପଢ଼ାଇବା ପାଇଁ। ଆଡ୍ରେସ୍ ପ୍ରୁଫ୍ ଦରକାର ହେବ। ଆଡ୍ରେସ୍ ପ୍ରୁଫ୍ରେ ବି ଆମେ ସେଇ ଏକା କଥା, ଆଧାର card, voter ID card, job card, gas connection, ration card ଇତ୍ୟାଦିକୁ ଆମେ ଆଡ୍ରେସ୍ ପ୍ରୁଫ୍ ହିସାବରେ ନେଇପାରିବା। ଯଦି ଆମ କତିରେ କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍କୁ ଆମେ ସାଥିରେ ଧରିବା। ଯଦି ଆମେ ଇକୋନୋମିକାଲି ୱିକର ସେକ୍ସନରେ ଅଛେ, ତାହେଲେ ଆମର ସରକାରଙ୍କ ଠାରୁ ମିଳିଥିବା ବିଭିନ୍ନ କାର୍ଡ଼, ଏଇ ଯେଉଁ କାର୍ଡ଼ କଥା ଆମେ ଆଲୋଚନା କରୁଛେ, ସେ କାର୍ଡ଼ ଆମକୁ ୱିକର ସେକ୍ସନର ପରିଚୟ ଦେବ। ତେଣୁ ଆମେ ସେ କାଗଜପତ୍ର ସବୁ ଠିକ୍ କରିବା। ଏହା ପରେ ଆସିବ, ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ 2022-23 ବର୍ଷ ଶିକ୍ଷାବର୍ଷ ପାଇଁ ଡିରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ 18/1/2022 ଲେଟର ନମ୍ବର 1946 ଏବଂ 17/1/2022 ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର 909 ଅନୁଯାୟୀ କିଛି ବିଧିବଦ୍ଧତା ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଥିଲା, ଘୋଷଣା କରାହେଇଥିଲା। ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଜଣାଇବା ପାଇଁ ଚାହିଁବି। ଆମକୁ ପ୍ରଥମେ ଥିଲା 15 ଜାନୁଆରୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା। 15 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ିକ ଡାଟା ଏଣ୍ଟ୍ରି କରିବେ ସେମାନଙ୍କର ପ୍ରିଭିୟସ୍ ଇୟର୍ର ଷ୍ଟୁଡେଣ୍ଟସମାନଙ୍କ ବିଷୟରେ ପାରଦର୍ଶୀ ପୋର୍ଟାଲରେ। ଏ ଯେଉଁ ପାରଦର୍ଶୀ ପୋର୍ଟାଲ ଅଛି, ଯେଉଁ ପୋର୍ଟାଲକୁ ଯାଇ ଆମେ ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିବା, ସେଇ ପୋର୍ଟାଲରେ ସ୍କୁଲମାନେ ରେଜିଷ୍ଟ୍ରେସନ କରୁଛନ୍ତି। ସେଇ ପୋର୍ଟାଲରେ 15 ଜାନୁଆରୀରୁ 31 ଜାନୁଆରୀ ଏ ଡେଟ୍ ଥିଲା, ଯେଉଁ ଡେଟ୍ରେ ଡାଟା ଏଣ୍ଟ୍ରି କରିବେ ପ୍ରିଭିୟସ୍ ଇୟର୍ରେ କେଉଁ ପିଲାମାନେ ଏଥିରେ ପଢ଼ିଲେ, ସ୍କୁଲ ତା କାମ କରିବା କଥା। School registration and edit of school related information ସେଇ 15ରୁ 31 ଜାନୁଆରୀ ଭିତରେ ତାଙ୍କୁ ସମୟ ଦିଆଯାଇଥିଲା ସ୍କୁଲମାନଙ୍କୁ। ତାଙ୍କ ନିଜ ସ୍କୁଲକୁ ସେ ରେଜିଷ୍ଟ୍ରେସନ କରିବେ ଏ ପୋର୍ଟାଲରେ ଏବଂ ଏଡିଟ୍ କରିବେ କିଛି ସ୍କୁଲ ରିଲେଟେଡ୍ ଇନଫର୍ମେସନକୁ। ଥାର୍ଡ ପଏଣ୍ଟକୁ ଆମେ ଆସିବା, verification of school by respective BEO and DEO ସାର୍ମାନଙ୍କୁ ନେଇ। ବିଓ ଆଉ ଡିଓ ସାର୍ ମାନେ ଯେଉଁ ଜିଲ୍ଲାରେ ହେଉଥିବ, ପ୍ରତ୍ୟେକ ଜିଲ୍ଲାର ବିଓ ଆଉ ଡିଓ ସାର୍ ମାନେ 7 ଫେବୃଆରୀ ମଧ୍ୟରେ ଇଏ ଭେରିଫିକେସନ୍ କରିବେ କେଉଁ ସ୍କୁଲ ଗୁଡ଼ାକ ଆପ୍ଲାଏ କଲେ। ଏବଂ ନେକ୍ସଟ ଆମେ ଆସିବା ଅନଲାଇନ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ, ଯେଉଁଥିପାଇଁ ଆମର ଆଜି ଲାଇଭ୍। ଓଡ଼ିଶା ଅଭିଭାବକ ମହାସଂଘର ଜଗତସିଂହପୁର ଜିଲ୍ଲା ତରଫର କର୍ତ୍ତବ୍ୟ ଆମେ ଅନୁଭବ କରିଛୁ। ଖାଲି ଦାୟିତ୍ୱ ନୁହଁ, ଖାଲି ଗୋଟେ ଆବାହକ, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏପରି ଦାୟିତ୍ୱ ଆସିଗଲେ ଯେ ଶିକ୍ଷା, ଗୁଣାତ୍ମକ ଶିକ୍ଷା ବଦଳିଯିବ, ତା ନୁହଁ। ଓଡ଼ିଶା ଅଭିଭାବକ ମହାସଂଘର ସମସ୍ତ ଦାୟିତ୍ୱ ସମ୍ପନ୍ନ, ଦାୟିତ୍ୱ ନେଇଥିବା ମଣିଷମାନେ ସାରା ଓଡ଼ିଶାରେ ତତ୍ପରତା ସହିତ ଲାଗିଛନ୍ତି। ଆମର କର୍ତ୍ତବ୍ୟ ହେଉଛି, ଓଡ଼ିଶା ଅଭିଭାବକ ମହାସଂଘର କର୍ତ୍ତବ୍ୟ ହେଉଛି ସାରା ଓଡ଼ିଶାରେ ୱିକର ସେକ୍ସନରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ ଏ ଆର୍ ଟି ପୋର୍ଟାଲରେ। ସରକାରଙ୍କର ଏ ଯେଉଁ ବ୍ୟବସ୍ଥା ଅଛି, ଆର ଲାଭ ନେବା ଆମେ ଦରକାର। ଗୁଣାତ୍ମକ ଶିକ୍ଷା ଆଗକୁ ଯିବା ପାଇଁ ହେଲେ ୱିକର ସେକ୍ସନରେ ଥିବା ପିଲାମାନେ ଉଭୟ ସରକାରୀ ଓ ବେସରକାରୀ ସ୍କୁଲରେ, ମନୋନୀତ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ସୁଯୋଗ ଦିଆଯାଇଛି। ତେଣୁ ପ୍ରାଇଭେଟ ସ୍କୁଲରେ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼େଇ ପାରିବେ ନାହିଁ ବୋଲି ସେମିତି ନୁହଁ। ସରକାରଙ୍କର ବ୍ୟବସ୍ଥା ଅଛି, 2009 ଶିକ୍ଷା ଅଧିକାର ଆଇନ ବଳରେ ଆମେ ପଢ଼େଇ ପାରିବା। ତେଣୁ ଆଜି ଯେଉଁ 10 ତାରିଖ ଥିଲା, ଏ 10 ତାରିଖ ହେଉଛି ଅନଲାଇନ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫାଷ୍ଟ ରାଉଣ୍ଡଟା ଷ୍ଟାର୍ଟ ହେଇଛି। 10 ଫେବୃଆରୀରୁ 10 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଫାଷ୍ଟ ରାଉଣ୍ଡ ଅନଲାଇନ୍ ଷ୍ଟୁଡେଣ୍ଟସ୍ ମାନେ ଆମେ ରେଜିଷ୍ଟ୍ରେସନ କରିବା। ଯେଉଁ ପିଲାମାନେ ଏଥିରେ ପଢ଼ିବେ, ସେମାନଙ୍କର ନାଁ ରେଜିଷ୍ଟ୍ରେସନ ଆମେ କରିବା ପାଇଁ ପଡ଼ିବ। 10 ଫେବୃଆରୀରୁ, ଆପଣମାନେ ମନେ ରଖନ୍ତୁ, ଆଜିଠାରୁ 10 ଫେବୃଆରୀରୁ 10 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆମେ ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ କରିବା। ନେକ୍ସଟ ଫିଜିକାଲ ଡକୁମେଣ୍ଟସ୍ ଭେରିଫିକେସନ ହେବ of application by BEO at the BEO office. BEO ଅଫିସରେ ଫିଜିକାଲ ଫର୍ମ ଗୁଡ଼ାକ ଆମେ ଯେଉଁ ଆପ୍ଲାଏ କରିଥିବା, ଆପ୍ଲାଏ କରିସାରିଲା ପରେ ସେଥିରେ ପ୍ରିଣ୍ଟ କରିକିରି ଆମେ ନେଇକିରି ବିଓ ଅଫିସରେ ତାକୁ ଜମା କରିବା। ଏବଂ ସେଇ ଯେଉଁ ଫର୍ମ ଗୁଡ଼ା ଆମେ ଜମା କରିଥିବା, ଆପ୍ଲିକେସନ ଫର୍ମ ଗୁଡ଼ିକ, ସେଇଟା 17 ମାର୍ଚ୍ଚ 2022, ଅପ୍ ଟୁ 17 ମାର୍ଚ୍ଚ 2022 ଭିତରେ ଫାଷ୍ଟ ରାଉଣ୍ଡ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କର ଭେରିଫିକେସନ ହେଇଯିବ। ନେକ୍ସଟ ଆମେ ଆସିବା first round online lottery and school allotment। କେଉଁ କେଉଁ ସ୍କୁଲରେ କେଉଁ ପିଲା ପଢ଼ିବେ, ସେମାନଙ୍କର ଯେଉଁ ଲଟେରୀ ହେବ, ଯେଉଁ ପ୍ରୋସେସରେ ସରକାରଙ୍କର ବ୍ୟବସ୍ଥା ଅଛି, ସେଇଟା 25 ମାର୍ଚ୍ଚ 2022, 25 ମାର୍ଚ୍ଚ 2022 ଭିତରେ ଏଇଟା ହେବ। Admission in school first round, କେଉଁ କେଉଁ ସ୍କୁଲରେ ଆଡ଼ମିସନ୍ ହେବ, ଫାଷ୍ଟ ରାଉଣ୍ଡଟା ହେବ ଅପ୍ ଟୁ 31 ମାର୍ଚ୍ଚ 2022। 31 ମାର୍ଚ୍ଚ 2022 ମଧ୍ୟରେ ଫାଷ୍ଟ ରାଉଣ୍ଡ ପିଲାମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ଆଡ଼ମିସନ୍ ହେଇଯିବ। ନେକ୍ସଟ ଆସିବା online student registration second round। Second round ପୁଣି ଷ୍ଟାର୍ଟ ହେବ 2 ଏପ୍ରିଲରୁ 16 ଏପ୍ରିଲ। 2 ଏପ୍ରିଲରୁ ଷ୍ଟାର୍ଟ ହେବ ପୁଣି ସେକେଣ୍ଡ ରାଉଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍। କିନ୍ତୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଅନୁରୋଧ କରିବି ସମସ୍ତ ଅଭିଭାବକମାନଙ୍କୁ, ଅଭିଭାବକ ମହାସଂଘରେ କାମ କରୁଥିବା ସମସ୍ତ ଆଗଧାଡ଼ିର ନେତୃତ୍ୱମାନଙ୍କୁ, ଆମେ ସମସ୍ତେ ପ୍ରମୋସନ୍ କରିବା ଫାଷ୍ଟ ରାଉଣ୍ଡରେ ଯେତେ ଅଧିକରୁ ଅଧିକ ପିଲା ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଯଦି ବି କୌଣସି କାଗଜପତ୍ରର ତ୍ରୁଟି ରହୁଛି, ସେକେଣ୍ଡ ରାଉଣ୍ଡକୁ ଆମେ ଅପେକ୍ଷା କରିବା। ତା ଭିତରେ କାଗଜପତ୍ର ଆମେ ଠିକ୍ଠାକ୍ କରିବା। Online student registration second round start ହେବ 2 ଏପ୍ରିଲରୁ 16 ଏପ୍ରିଲ। ନେକ୍ସଟ ଆମେ ଆସିବା, ସେ ସେକେଣ୍ଡ ରାଉଣ୍ଡର ଫିଜିକାଲ ଭେରିଫିକେସନ୍ ହେବ, ଫିଜିକାଲ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଅପ୍ ଟୁ 20 ଏପ୍ରିଲ। 20 ଏପ୍ରିଲ ଭିତରେ ସେଇଟା ହେବ। Second round online lottery and school allotment ହେବ 22 ଏପ୍ରିଲ 2022। 22 ଏପ୍ରିଲ 2022ରେ ସେକେଣ୍ଡ ରାଉଣ୍ଡ ଅନଲାଇନ୍ ଲଟେରୀ ହେବ। ଆଡମିସନ୍ ଇନ୍ ସ୍କୁଲ, ସେକେଣ୍ଡ ରାଉଣ୍ଡରେ ଆଡମିସନ୍ ହେବ 23 ଏପ୍ରିଲ ଟୁ 30 ଏପ୍ରିଲ। 23 ଏପ୍ରିଲରୁ 30 ଏପ୍ରିଲ। ଅର୍ଥାତ ଫାଷ୍ଟ ରାଉଣ୍ଡ ପିଲାମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ 10 ଫେବୃଆରୀରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଅଛି। ଆମେ ଅଧିକ ପ୍ରାୟୋରିଟି ଦେବା ଫାଷ୍ଟ ରାଉଣ୍ଡରେ ଆମ ପିଲାମାନଙ୍କୁ କରିବା ପାଇଁ। ଯଦି କୌଣସି କାରଣବଶତଃ ଆମେ କରିପାରୁନେ, ତାହେଲେ ସେକେଣ୍ଡ ରାଉଣ୍ଡ, ଅର୍ଥାତ online students registration second round ହେବ 2 ଏପ୍ରିଲରୁ 16 ଏପ୍ରିଲ ଏବଂ ସେମାନଙ୍କର ଆଡମିସନ୍ ହେବ 23 ଏପ୍ରିଲରୁ 30 ଏପ୍ରିଲ। ଆମେ ସମସ୍ତେ ଏ ବିଷୟରେ ଧ୍ୟାନ ଦେବା। ମୁଁ ଆଉ ଥରେ ଏଇଠୁ ଅନୁରୋଧ କରିବି, ୱିକର ସେକ୍ସନରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେଇମାନଙ୍କର କେବଳ ଯେ କାମ ତାଙ୍କ ପିଲାମାନଙ୍କୁ ଏଠି ପଢ଼େଇବେ, ନିଶ୍ଚିତ ଭାବରେ ସେମାନେ ପଢ଼େଇବେ ଯଦି ସେମାନେ ଜାଣିବେ। ଆମେ ଯେଉଁମାନେ ଭାବୁଛେ, ସାରା ଓଡ଼ିଶାର ଅଭିଭାବକ ମାନେ ଭାବୁଛନ୍ତି, ଆମେ ସଫିସିଏଣ୍ଟ ପଇସା ଅଛି ଆମ ପାଖରେ, ପଢ଼େଇ ପାରିବା, ଆମର କର୍ତ୍ତବ୍ୟ ବି ହେଉଛି ଆମ ଗାଁରେ, ଆମ ବଜାରରେ, ଆମ ସହରରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ମାଗଣାରେ ପଢ଼ନ୍ତୁ। ଆମର କର୍ତ୍ତବ୍ୟ ହେଉଛି। ସବୁ ଧନୀ ଅଭିଭାବକମାନଙ୍କୁ, ସବୁ ଧନୀ ପିତାମାତାଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲାର ଆବାହକ ହିସାବରେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି, ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଗରିବ ପିଲାମାନଙ୍କୁ ଏ ଇନଫର୍ମେସନ୍ ଦେବା, ତାଙ୍କ ବାପା ମାଆଙ୍କୁ ଏ ଇନଫର୍ମେସନ୍ ଦେବା, ତାଙ୍କୁ ବତେଇବା ଏଇଟା କେମିତି କରିବା ପାଇଁ ହୁଏ, ଯାହାର ଦାୟିତ୍ୱବୋଧତା ନେଇକରି ଆଜି ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଲାଇଭ୍ କରାହେଉଛି। ଆବଶ୍ୟକ ପଡ଼ିଲେ ମଝିରେ ପୁଣି ଆମେ ଆସିବୁ। ଘଟଣା ହେଉଛି, ମୁଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ବାର ବାର ନିବେଦନ କରିବା ପାଇଁ ଚାହିଁବି, ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ୱିକର ସେକ୍ସନରେ ଥିବା ସମସ୍ତ ପିଲାମାନେ ଶିକ୍ଷା ଅଧିକାର ଆଇନ ବଳରେ ଓଡ଼ିଆ ଏବଂ ଇଂରେଜୀ ମାଧ୍ୟମ ସ୍କୁଲରେ ମାଗଣାରେ ପଢ଼ନ୍ତୁ। ଆଉ ଆମର ଦାୟିତ୍ୱ ହେଉଛି, ଆମ ଗାଁରେ କିଏ ଅଛନ୍ତି, ଆମ ବଜାରରେ କିଏ ଅଛନ୍ତି, ଆମ ପାଖରେ କିଏ ଅଛନ୍ତି, ଆମେ ତାଙ୍କୁ ଜଣେଇବା। ବଜାରକୁ ଗଲାବେଳେ, ଆମ ନିଜ କାର୍ଯ୍ୟ କଲାବେଳେ ଆମେ ଯଦି ଅନୁଭବ କରୁଛେ, କାହାକୁ ଭେଟୁଛେ, ଆମେ ପଛଘୁଞ୍ଚା ଦେବା ନାହିଁ। ଆମ କର୍ତ୍ତବ୍ୟ କରିବା। କ୍ୱାଲିଟି ଏଜୁକେସନ୍ ଆମେ ଯେଉଁ ଚାହୁଁଛେ, ଛାତ୍ରଛାତ୍ରୀଙ୍କର ଯେଉଁ ଅଧିକାର ଚାହୁଁଛେ, ଜଣେ, ଦୁଇ ଜଣ, ପାଞ୍ଚ ଜଣ ଚାହିଁଲେ ହେବନି, ଆମକୁ ସମସ୍ତଙ୍କୁ ଚାହିଁବା ପାଇଁ ହେବ। ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଏଥିରେ ଆମେ କେହି ଅବହେଳା କରିବାନି। ଆମେ ନିଶ୍ଚିତ ଭାବରେ ଆମ କର୍ତ୍ତବ୍ୟ କରିବା। ନେକ୍ସଟ ଆମେ ଟିକେ ଆଉ ଟିକେ ଆଗେଇବା। ଆମେ କେମିତି ଏଇଟା କରିବା? ଯେଉଁ ଅଭିଭାବକ ମାନେ ଭାବୁଛନ୍ତି ଯେ ଆମେ ଘରେ କରିପାରିବୁ, କିଛି ସଜ ଅଛି, ଆମେ କରିପାରିବା, ନଚେତ ଆମେ ଜନସେବା କେନ୍ଦ୍ରକୁ ଯିବା କରିବା ପାଇଁ, ଭଲ ହେବ, ଅଧିକ ଖର୍ଚ୍ଚ ପଡ଼ିବନି। କିନ୍ତୁ ଯଦି ଆମେ ଚାହୁଁଛେ ଘରେ କରିବା ବା ନିଜେ ନିଜେ କରିବା, ତାର ଷ୍ଟେପ୍ ୱାନ୍ ହେଉଛି ଆମେ ପ୍ରଥମେ ଆମେ ପୋର୍ଟାଲକୁ ଯିବା, ଆର୍ ଟି ପୋର୍ଟାଲ। ଯେଉଁ ପୋର୍ଟାଲ ରହୁଛି rteparadarshi.odisha.gov.in, ଅର୍ଥାତ RTEPARADARSHI Paradarshi dot Odisha ODISHA dot GOV dot IN in. ଆମେ ଏଇ ପୋର୍ଟାଲକୁ ଯିବା, ଖୋଲିବା। ଯେତେବେଳେ ଖୋଲିବ, ଆମେ ନେକ୍ସଟ ଆସିବା କ୍ଲିକ୍ ଅନ୍ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଆମକୁ ଗୋଟେ ଆଉ ଗୋଟେ ଅପସନ୍ ଆସିବ, କ୍ଲିକ୍ ଅନ୍ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍। ସେଇଠି ଦେଖେଇବ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍, ସ୍କୁଲ୍ସ ରେଜିଷ୍ଟ୍ରେସନ୍। କିନ୍ତୁ ଆମେ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍କୁ ଅନ୍ କରିବା, କ୍ଲିକ୍ କରିବା। ନେକ୍ସଟ ଆମେ ଆସିବା ଫଲୋଇଂ ଇନଫର୍ମେସନକୁ, ଯେଉଁଠି ପର୍ସନାଲ ଡିଟେଲ୍ସ ଅଛି। ଯେଉଁ ପଏଣ୍ଟରେ ପର୍ସନାଲ ଡିଟେଲ୍ସକୁ ଆମେ ଓପନ୍ କରିବା ଏବଂ ସାରା ଡିଟେଲ୍ସ ଆମେ ସେଠି ଫିଲ୍ଅପ୍ କରିବା। ଆମକୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆମର ସେଠି ଆଧାର ନମ୍ବର, ଏସା ଯେଉଁ ନମ୍ବର ଗୁଡ଼ା ଅଛି, ତାର ଅପସନାଲ ଅଛି, ଆମେ ଦେଇପାରିବା, ନ ଦେଇପାରିବା। ଏବଂ ଏଗୁଡ଼ା ସବୁ ଫିଲ୍ଅପ୍ କରିସାରିଲା ପରେ ଆମେ ସେଭ୍କୁ ଯିବା। ସେଭ୍ କରିସାରିଲା ପରେ ଆମେ ପ୍ରିଣ୍ଟକୁ ଯିବା। ଆମେ ପ୍ରିଣ୍ଟ କରିବା। ପ୍ରିଣ୍ଟ କରିସାରିଲା ପରେ ଆମେ ଏଇଟାକୁ ତା ପ୍ରିଣ୍ଟର ଗୋଟେ କପି, ଦୁଇଟା କପି ଆଣିବା। ଗୋଟେ କପି ଆମେ ବିଓ ଅଫିସରେ ସବମିଟ୍ କରିବା। ବିଓ ଅଫିସରେ ସବମିଟ୍ କହିଲେ, ଯେମିତି ଆମେ କହିଲେ, ଆମେ ସବମିଟ୍ କରିସାରିଲା ପରେ ଆମକୁ ଯେତେବେଳେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ 17 ମାର୍ଚ୍ଚ 2022 ଭିତରେ, ତାପରେ ଫାଷ୍ଟ ରାଉଣ୍ଡ ଅନଲାଇନ୍ ଲଟେରୀ ହେବ। ତାପରେ ଆଡ଼ମିସନ୍ ଯେତେବେଳେ ଫାଷ୍ଟ ରାଉଣ୍ଡ ହେବ, ଅପ୍ ଟୁ 30 ମାର୍ଚ୍ଚ 2022 ଭିତରେ ହେବ। ଆମେ ଏହାକୁ ଧ୍ୟାନ ଦେବା। ଏବଂ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଦୁଃଖର ବିଷୟ, ଏ ଲାଇଭ୍ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସମ୍ମାନୀୟ ଡିଇଓ ସାର୍, ଆଠଟା ବ୍ଲକରେ ଆଠ ଜଣ ସମ୍ମାନୀୟ ବିଓ ସାର୍ମାନଙ୍କୁ ଅନୁରୋଧ କରିବି। ସାରା ଜଗତସିଂହପୁରରେ ପୁରରେ ଅନେକ ଗୁଡ଼ିଏ ବେସରକାରୀ ବିଦ୍ୟାଳୟ ଉଭୟ ଇଂରେଜୀ ମାଧ୍ୟମ ଓ ଓଡ଼ିଆ ମାଧ୍ୟମରେ ଅଛି। କିନ୍ତୁ ଦୁଃଖର ବିଷୟ, ହାତ ଗଣତି କେତେଟା ସ୍କୁଲ ଫାଷ୍ଟ ରାଉଣ୍ଡରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଛନ୍ତି। ମୁଁ କହିଦେବା ପାଇଁ ବି ଚାହିଁବି, ଆମେ ବି ଖୁବ୍ ଶୀଘ୍ର ଡିଓ ସାର୍ଙ୍କୁ ଭେଟୁଛୁ ଏ ଆର୍ ଟି ବିଷୟକୁ ନେଇକରି। ସମ୍ମାନୀୟ କଲେକ୍ଟର ସାର୍ଙ୍କୁ ବି ଭେଟିବୁ। ମୁଁ ଏ ଲାଇଭ୍ ମାଧ୍ୟମରେ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଗରିବ ଲୋକର, ଗରିବ ପିଲାର ଯେଉଁ ଅଧିକାର ଅଛି, ତାକୁ ବଞ୍ଚିତ ନ କରାଯାଉ। ଜିଲ୍ଲା ପ୍ରଶାସନ, ଡିଓ ସାର୍, ଆଠଟା ବ୍ଲକର ଆଠ ଜଣ ବିଓ ସାର୍ ମାନେ ସେମାନଙ୍କର କର୍ତ୍ତବ୍ୟ କରିବାରେ କୌଣସି ପ୍ରକାର ହେଳା ପ୍ରଦର୍ଶନ ନ କରନ୍ତୁ, ଏତିକି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଅନୁରୋଧ। ମୁଁ କେତେଟା ସ୍କୁଲ ଗୁଡ଼ାକ, ଯେଉଁଗୁଡ଼ାକ ପୋର୍ଟାଲରେ ଶୋ କରୁଛି ଯେଉଁ ନାଁ ଗୁଡ଼ାକ, ମୁଁ କହିଦେବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ସ୍କୁଲ ଜଗତସିଂହପୁର ଜିଲ୍ଲାରେ ଥିଲେ ବି ସାତୋଟି ସ୍କୁଲ ମୁଁ ଦେଖିଛି ଆଜି, ସାତୋଟି ସ୍କୁଲର ନାଁ ଶୋ କରୁଛି। ଜ୍ୟୋତି ପବ୍ଲିକ ସ୍କୁଲ, ବାଲିତୁଠ, କୁଜଙ୍ଗ। କୁଜଙ୍ଗ ବ୍ଲକର ଯେଉଁ ବଡ଼ବୁଦା ବାଲିତୁଠ କହୁଛନ୍ତି, ଚଟୁଆ ଛକରୁ ବାଲିତୁଠ ବଜାରକୁ ଗଲେ ମଝିରେ ପଡ଼ିବ ଜ୍ୟୋତି ପବ୍ଲିକ ସ୍କୁଲ, ଯାହାର ୟୁଡାଇସ୍ ନମ୍ବର ହେଉଛି 2111 030 1581। ଏ ସ୍କୁଲ ଆର୍ ଟି ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତରାସାହି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତରାସାହି, UDISE number 2111 012 1682। Vivekananda public school, Chandol, Jagatsinghpur, ଯାହାର ୟୁଡାଇସ୍ ନମ୍ବର ହେଉଛି 2111 040 4984। Dream India, Jagatsinghpur, 2999 090 1481, ଯାହାର ୟୁଡାଇସ୍ ନମ୍ବର। ଗୁରୁକୁଳ ଶିକ୍ଷା ମନ୍ଦିର, ତିର୍ତ୍ତୋଲ। ତିର୍ତ୍ତୋଲର ଏକ ଗୁରୁକୁଳ ଶିକ୍ଷା ମନ୍ଦିର ଅଛି, ଯାହାର ୟୁଡାଇସ୍ ନମ୍ବର ହେଉଛି 2111 082 3584। ନେକ୍ସଟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ନାଲିବର, 2111 080 7571। ଏଇ ସ୍କୁଲର ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ୟୁଡାଇସ୍ ନମ୍ବର। ଏସ୍ ଟି ଜାଭିୟର୍ସ, ମହାକାଳେଶ୍ୱର, ପାଲି, ଜଗତସିଂହପୁର। ପାଲି, ଜଗତସିଂହପୁରରେ ଗୋଟେ ଏସ୍ ଟି ଜାଭିୟର୍ସ ମହାକାଳେଶ୍ୱରରେ ଅଛି, ଯାହାର ୟୁଡାଇସ୍ ନମ୍ବର ହେଉଛି 2111 040 9281। ଏଇ କେତୋଟି ହାତ ଗଣତି ସ୍କୁଲ ନିଜର ନାମ ବା ନିଜ ବିଦ୍ୟାଳୟରେ ୱିକର ସେକ୍ସନର ପିଲାମାନେ ପାଠ ପଢ଼ନ୍ତୁ ବୋଲି ସେମାନେ ନିଜ ସ୍କୁଲକୁ ରେଜିଷ୍ଟ୍ରେସନ କରାଇଛନ୍ତି। ଆଶା କରୁଛୁ, ଖୁବ୍ ଶୀଘ୍ର ଅନ୍ୟ ସ୍କୁଲମାନେ ଏଇ ଆର୍ ଟି ପୋର୍ଟାଲରେ ବା ପାରଦର୍ଶୀ ପୋର୍ଟାଲରେ ନିଜର ନାଁକୁ ପଞ୍ଜୀକରଣ କରିବେ। ଆମ ଜିଲ୍ଲାର ସମସ୍ତ ଗରିବ ପିଲାମାନେ, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ବେସରକାରୀ ବିଦ୍ୟାଳୟରେ ପଢ଼ାଇବା ପାଇଁ, ସେମାନଙ୍କୁ ପଢ଼େଇ ପାରିବେ, ସୁଯୋଗ ଦେବେ। ମୁଁ ଆଉ ଥରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି। ଆମେ ବି ମଧ୍ୟ ଆବଶ୍ୟକ ହେଲେ ଓଡ଼ିଶା ଅଭିଭାବକ ମହାସଂଘ ଅନୁରୋଧ କରୁଛି, ଆଉ ଆବଶ୍ୟକ ହେଲେ ଆମେ ନିଶ୍ଚିତ ବସିବୁ ଆମ ଅଧିକାର ନେବା ପାଇଁ। କେଉଁମାନେ ଭାବିପାରନ୍ତି କିଛି ଆମ ଅଧିକାରରୁ ଆମକୁ ବଞ୍ଚିତ କରାଗଲେ, ଶିକ୍ଷା ମଣିଷର ସର୍ବନିମ୍ନ ଅଧିକାର, ସରକାରଙ୍କର ନିୟମ ଅଛି, ଓଡ଼ିଶା ଅଭିଭାବକ ମହାସଂଘ କହୁନାହିଁ। ସରକାରଙ୍କ ନିୟମକୁ ଯେଉଁମାନେ ନ ମାନିବେ, ସରକାରଙ୍କ ନିୟମକୁ ଉପେକ୍ଷା ଯଦି କରାଯାଏ, ନ ମନାଯାଏ, ତାହେଲେ ଆମେ ବସିବା ପାଇଁ ବାଧ୍ୟ ହେବୁ। ଆମେ ଚାହୁଁ ଶିକ୍ଷା ଅଧିକାର ଆଇନ ବଳରେ ବେସରକାରୀ ସ୍କୁଲରେ ଆମ ଜିଲ୍ଲାର ସମସ୍ତ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପିଲାମାନେ ପାଠ ପଢ଼ନ୍ତୁ। ଏଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ କୌଣସି ମତେ ପଛଘୁଞ୍ଚା ଦେବ ନାହିଁ। ବିନମ୍ର ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ସମ୍ମାନୀୟ କଲେକ୍ଟର ସାର୍ଙ୍କୁ, ସମସ୍ତ ବିଓ ସାର୍ମାନଙ୍କୁ ଏବଂ ସମ୍ମାନୀୟ ଡିଓ ସାର୍ଙ୍କୁ ଯେ ଏଇ ଯେଉଁ ଆର୍ ଟି ବା ଶିକ୍ଷା ଅଧିକାର ଆଇନ ବଳରେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପଢ଼ିବାର ଯେଉଁ ସୁଯୋଗ ଅଛି, ସରକାରଙ୍କର ଯେଉଁ ନିୟମ ଅଛି, ସେଥିରେ ସମସ୍ତ ସ୍କୁଲ ନିଜର ନାଁ ପଞ୍ଜୀକରଣ କରନ୍ତୁ। ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରତ୍ୟେକ ସ୍କୁଲକୁ ସିଓଆର୍ ମିଳୁଛି, ଏନ୍ଓସି ମିଳୁଛି। ଆମେ ଦାବି ରଖିବୁ, ଯେଉଁ ବିଦ୍ୟାଳୟ ଗୁଡ଼ିକ ଶିକ୍ଷା ଅଧିକାର ଆଇନରେ ନିଜର ନାଁକୁ ପଞ୍ଜୀକରଣ କରିବେ ନାହିଁ, ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ, ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପଢ଼ାଇବା ପାଇଁ ସୁଯୋଗ ଦେବେ ନାହିଁ, ସେ ବିଦ୍ୟାଳୟ ଗୁଡ଼ିକର ସିଓଆର୍କୁ ୱିଡ୍ର କରାଯିବା ପାଇଁ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିବୁ ଆଉ ସେ ଦାବିରୁ କେବେ ଓହରିବୁ ନାହିଁ। ତେଣୁ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବି ଆମ ଜିଲ୍ଲାର ସମସ୍ତ ଅଭିଭାବକମାନଙ୍କୁ, ଯେଉଁମାନେ ବହୁତ ଖୁବ୍ କମ୍ ସଂଖ୍ୟାର ଆଜି ଉପସ୍ଥିତ ଅଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଏଇ ଭିଡ଼ିଓକୁ ଯେଉଁମାନେ ଦେଖିବେ, ଏ ଲାଇଭକୁ ଯେଉଁମାନେ ଦେଖିବେ, ଯଦି ଆମେମାନେ ଭାବୁଛେ ଆମର କର୍ତ୍ତବ୍ୟ, ଆମ ପିଲାମାନଙ୍କ ପାଇଁ ଯେଉଁ ସୁଯୋଗ ଅଛି, ସେମାନେ ସେମାନେ ଅଧିକାର ପାଆନ୍ତୁ, ତାହେଲେ ମୁଁ ବିନମ୍ର ଅନୁରୋଧ କରିବି ସବୁ ଅଭିଭାବକମାନଙ୍କୁ, ସବୁ ପିତାମାତାମାନଙ୍କୁ। ମୁଁ ବି, ଆମେ ଓଡ଼ିଶା ଅଭିଭାବକ ମହାସଂଘର ସମସ୍ତ କର୍ମକର୍ତ୍ତାମାନେ, ଆମେ ଖାଲି କର୍ତ୍ତବ୍ୟ କଲେ ହେବ ନାହିଁ, ସମସ୍ତଙ୍କୁ ଆମ କର୍ତ୍ତବ୍ୟ କରିବା ପାଇଁ ହେବ। ମୁଁ ଅନୁରୋଧ କରିବି, ଆମେମାନେ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମକୁ ପୂରା କରିବା। ଆମେ ଯେହେତୁ ଅଧିକ ସଂଖ୍ୟାରେ ଏଠି ଉପସ୍ଥିତ ନାହୁଁ, ପରବର୍ତ୍ତିତ ସମୟରେ ଯେଉଁମାନେ ଆକୁ ଦେଖିବେ, କମେଣ୍ଟରେ କିଛି କୋଶ୍ଚିନ୍ ପଚାରିବେ, ନିଶ୍ଚିତ ଭାବରେ ମୁଁ କମେଣ୍ଟର ତାର ଆନ୍ସର ଦେବି ଏବଂ ଯେଉଁମାନଙ୍କର ସହଯୋଗିତା ଦରକାର ହେବ, ମୋତେ ବି ବାଇ ଫୋନ୍ରେ ଫୋନ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ମୁଁ ମୋ ଫୋନ୍ ନମ୍ବରକୁ କହିଦେଉଛି ଆପଣମାନଙ୍କୁ। ଫୋନ୍ ନମ୍ବର ହେଉଛି 9583441563, 9583441563। ଅନ୍ୟ ଗୋଟିଏ ନମ୍ବର 9438833672, 9438833672। ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଏ ଦୁଇଟା ଯାକ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି, ଆପଣମାନେ ଫୋନ୍ କରିପାରିବେ। ଆମେ ପ୍ରସ୍ତୁତ ଅଛୁ। ଓଡ଼ିଶା ଅଭିଭାବକ ମହାସଂଘର ଜଗତସିଂହପୁର ଜିଲ୍ଲାରେ ଯେଉଁ ଲଢ଼ୁଆ ଭାଇମାନେ ଆଗକୁ ଆସିକି ଏଥିପାଇଁ କାମରେ ଲାଗିଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ମୁଁ ସେମାନଙ୍କ ନାଁ ଟିକେ କହିଦେବା ପାଇଁ ଚାହିଁବି। ଯଦି ଆପଣମାନେ ସେମାନଙ୍କୁ ଜାଣନ୍ତି, ଆମର ଏଇ ଭାଇମାନଙ୍କୁ ଜାଣନ୍ତି, ତାହେଲେ ଆପଣମାନେ ତାଙ୍କୁ ଦେଖା ସାକ୍ଷାତରେ ବି କଥା ହେଇପାରିବେ। ଜଗତସିଂହପୁର ଜିଲ୍ଲାରୁ ଆମ ପାଖରେ ଜଗତସିଂହପୁର ଜିଲ୍ଲାରୁ ରାଜ୍ୟ କମିଟିରେ କିଛି ସାର୍ମାନେ ଅଛନ୍ତି, କିଛି ବଡ଼ ଭାଇମାନେ ଅଛନ୍ତି। ଯେଉଁମାନେ କି ଅଛନ୍ତି, ଆପଣମାନେ ଜାଣିଥିବେ, ଜଗତସିଂହପୁରରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯେ ଜିଲ୍ଲା ଆମ ଜିଲ୍ଲାରୁ ଅଛନ୍ତି ରାଜ୍ୟ ଅଭିଭାବକ କମିଟିରେ। ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟନିର୍ବାହୀ କମିଟି ଅଛି, ସେ କାର୍ଯ୍ୟନିର୍ବାହୀ କମିଟିରେ ଜଣେ ଲଢ଼ୁଆ ସୈନିକ, ସେ ହେଉଛନ୍ତି ଆମର ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଦ୍ୱିତୀୟ ଆମ କତିରେ ଅଛନ୍ତି ପାରାଦୀପରେ ରହୁଛନ୍ତି ଆମ ସମସ୍ତଙ୍କର ସମ୍ମାନୀୟ ବଡ଼ ଭାଇ ଧୃତିଧର ଦାସ, ସେ ରାଜ୍ୟ କମିଟିରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆମ କତିରେ ଅଛନ୍ତି ନୃସିଂହ ଚରଣ ମିଶ୍ର, ପାରାଦୀପରେ ରହୁଛନ୍ତି, ଇଫ୍କୋରେ ଜବ୍ କରନ୍ତି, ରାଜ୍ୟ କମିଟିରେ କାର୍ଯ୍ୟନିର୍ବାହୀ କମିଟିରେ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି। ଆମ କତିରେ ଅଛନ୍ତି ଆମର ଉପଦେଷ୍ଟା, ମୁଁ ଯେଉଁମାନଙ୍କୁ ପ୍ରଥମରୁ କହୁଥିଲି, ସମ୍ମାନୀୟ ଆଡ଼ଭୋକେଟ୍ ଆମର ବାସୁଦେବ ସାର୍, ବଡ଼ ଭାଇ ବିକାଶ ଚନ୍ଦ୍ର ମାନା, ବଡ଼ ଭାଇ ଅରୁଣ କୁମାର ପାଣି, ବଡ଼ ଭାଇ ବ୍ରଜକିଶୋର ନାୟକ, ଯିଏକି ଏବେ ସୁଦୂର ମୁମ୍ବାଇରେ ରହୁଥିଲେ ବି ମଧ୍ୟ ମାସକୁ ନିହାତି 4-5 ଥର ସେ ଫୋନରେ କଥା ହୋଇକରି ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି। ଏବଂ ଆମ କତିରେ ଅଛନ୍ତି ଶକ୍ତିଧର ମିଶ୍ର ଜଗତସିଂହପୁରରୁ, ଯେ ଜିଲ୍ଲା କମିଟିରେ ଜଗତସିଂହପୁର ଜିଲ୍ଲା କମିଟିରେ ସମ୍ପାଦକ ଅଛନ୍ତି। ନାଗରାଜ ଷଡ଼ଙ୍ଗୀ ପଙ୍କପାଳ ଅଞ୍ଚଳ, ରାହାମା ପଙ୍କପାଳ ଅଞ୍ଚଳରେ, ଯାହାକୁ ଲୁଲୁ ଭାଇ ବୋଲି ଜାଣନ୍ତି, ସେ ଆମର ସମ୍ପାଦକ ଅଛନ୍ତି ଜିଲ୍ଲାର। ଆମ କତିରେ ଅଛନ୍ତି ଏମିତି ଅନେକ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କର ନାଁ ନେଇପାରୁନି ଆପଣଙ୍କ ପାଖରେ, ଅଧିକ ସମୟ ଚାହୁଁନି। ତେଣୁ ଶେଷରେ ଅନୁରୋଧ କରିବି, ମୁଁ ସମସ୍ତଙ୍କର ନମ୍ବର ଏଇ ଲାଇଭ୍ର ଇଏରେ ସମସ୍ତଙ୍କ ନାଁ ଓ ନମ୍ବର ମୁଁ ଦେଇଦେବି ଆପଣମାନଙ୍କୁ। ମୁଁ ଶେଷରେ ଏତିକି ଅନୁରୋଧ କରି ରହିବା ପାଇଁ ଚାହିଁବି, ଓଡ଼ିଶା ଅଭିଭାବକ ମହାସଂଘର ଲଢ଼େଇ ଆରମ୍ଭ ହେଇଛି ସାରା ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀର ଅଧିକାର ରକ୍ଷା ପାଇଁ। ତାହା ଆମେ କରିବୁ ନିଶ୍ଚିତ ଭାବରେ, ପଛକୁ ଅନେଇବାର ସୁଯୋଗ ନାହିଁ, ଆମେ ନିଶ୍ଚିତ ଆଗକୁ ଯିବୁ। ସବୁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି, ଆଜି ଯେଉଁ ବିଷୟରେ ଲାଇଭ୍ ହେଉଛି, ଆମ ରାଜ୍ୟର ତଥା ଜିଲ୍ଲାର ସବୁ ୱିକର ସେକ୍ସନର ପିଲାମାନେ ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ସ୍କୁଲରେ ମାଗଣାରେ ପଢ଼ିପାରିବେ। ତେଣୁ 2ଟା ରାଉଣ୍ଡରେ ତାର କାମ ହେଉଛି। ଗୋଟେ 10 ଫେବୃଆରୀରୁ 10 ମାର୍ଚ୍ଚ ମଧ୍ୟରେ ପିଲାମାନେ ଆପ୍ଲାଏ କରିବେ, ଆଉ ସେକେଣ୍ଡ ହେଉଛି 2 ଏପ୍ରିଲରୁ 16 ଏପ୍ରିଲ ଭିତରେ ପିଲାମାନେ ପୁଣି ଆପ୍ଲାଏ କରିବେ। ତେଣୁ ଆମେ ଅଧିକ ଗୁରୁତ୍ୱ ଦେବା 10 ଫେବୃଆରୀରୁ 10 ମାର୍ଚ୍ଚ ମଧ୍ୟରେ ଆମେ ଅଧିକ ଗୁରୁତ୍ୱ ଦେବା। ଆଉ ଅଧିକ କିଛି କହିବିନି, ଆପଣମାନଙ୍କର ବହୁମୂଲ୍ୟ ସମୟ ଆଉ ନେବା ପାଇଁ ଚାହିଁବିନି। ଆଶା କରିବି ଏ କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବା ଆଉ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ମିଳିବ। ଜୟ ଜଗନ୍ନାଥ, ନମସ୍କାର।